ବିମ୍ବାଧର ବର୍ମା ଓଡ଼ିଶା ଚିତ୍ରକଳା ଜଗତର ଅନନ୍ୟ ପ୍ରତିଭା, ଚିତ୍ରକଳା ଆକାଶର ଅନ୍ୟତମ ଉଜ୍ଜଳମୟ ନକ୍ଷତ୍ର, ଅକଳ୍ପନୀୟ କୀର୍ତ୍ତି ଓ କୃତିର ସ୍ରଷ୍ଟା ବିମ୍ବାଧର ବର୍ମା 1901 ଅଗଷ୍ଟ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର କୁସୁପୁର ଗାଁର ଏକ ମଧ୍ୟବିତ୍ତ ପରିବାରରେ। ସେ ଥିଲେ ପିତା ଲକ୍ଷ୍ମୀଧର ଓ ମାତା ଶାରଦା ଦେବୀଙ୍କର ଦ୍ୱିତୀୟ ସନ୍ତାନ। ପିତା ଲକ୍ଷ୍ମୀଧର ସେତେବେଳେ ଢେଙ୍କାନାଳ ରାଜାଙ୍କ ନିକଟରେ ଚାକିରି କରୁଥିଲେ। ପିଲାଦିନ ତାଙ୍କର କଟିଥିଲା ଢେଙ୍କାନାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମନୋରମ ପରିବେଶ ଭିତରେ, ବେଶ ହର୍ଷ ଉଲ୍ଲାସ ମଧ୍ୟରେ। ପିତାଙ୍କ ଅସମୟ ମୃତ୍ୟୁ ପରେ ଶାରଦା ଦେବୀ ଦୁଇ ପୁଅଙ୍କୁ ନେଇ କୁସୁପୁର ଗ୍ରାମକୁ ଫେରିଆସିଲେ। ବିମ୍ବାଧର ସେ ଅଞ୍ଚଳରେ ରହୁଥିବା ଜଣେ ବଙ୍ଗୀୟ ମେଢ଼ କାରିଗରଙ୍କ ସଂସ୍ପର୍ଶରେ ଆସି ମୂର୍ତ୍ତି ଗଢ଼ୁଥିଲେ। ତାଙ୍କ ଘରେ କିନ୍ତୁ ତାଙ୍କର ଘରେ ହେଉଛି କାର୍ତ୍ତିକେଶ୍ୱର ପୂଜା ହୁଏ, ଯେଉଁ ଜାଗାକୁ ଜଣେ ବଙ୍ଗାଳୀ ଶିଳ୍ପୀ ରାଖାଲ ବାବୁ ସିଏ ଆସନ୍ତି ମୂର୍ତ୍ତି କରିବା ପାଇଁ। ସିଏ ତ ମୂର୍ତ୍ତି କରନ୍ତି, ଇଏ ତାକୁ ଦେଖନ୍ତି, ତେଣୁ ସେଇଠୁ ସେ ଅନୁପ୍ରାଣିତ ହୋଇଥିଲେ ଗୋଟେ କେମିତି ଶିଳ୍ପୀ କେମିତି ହୁଅନ୍ତି କି କେମିତି। କିଶୋର ବିମ୍ବାଧର କବିତା ଲେଖିବା, ସ୍ୱର ଦେବା, ଯାତ୍ରାରେ ଅଭିନୟ କରିବା, ବେହେଲା ବାଦନ କରିବା, ଗାଁର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କରେ ନେତୃତ୍ୱ ନେଉଥିବା ଦେଖି ସେ ଅଞ୍ଚଳର ବିଶିଷ୍ଟ କବି ନନ୍ଦକିଶୋର ବଳ ଓ କବୟତ୍ରୀ କୁନ୍ତଳା କୁମାରୀ ସାବତ ତାଙ୍କୁ କଟକ ଯିବା ପାଇଁ ଉତ୍ସାହିତ କରିଥିଲେ। କଟକ ଥିଲା ତାଙ୍କ ପାଇଁ ପ୍ରେରଣାର ଉତ୍ସ। ମହାତ୍ମା ଗାନ୍ଧୀ ଓ ସେ ସମୟର ନେତୃସ୍ଥାନୀୟ ବ୍ୟକ୍ତିବିଶେଷଙ୍କର ଅବୟବ ମୂର୍ତ୍ତି କରି ଭଲ ରୋଜଗାର କଲେ ବିମ୍ବାଧର। ଇଏ ହେଉଛନ୍ତି ଲକ୍ଷ୍ମୀ ଦେଇ, ସେଦିନର 12 ବର୍ଷର ଝିଅ। ବିମ୍ବାଧର ସେ ସମୟରେ ଭାଲୁକୁଣି ମୂର୍ତ୍ତି ଭିତରେ ରୂପ ଦେଇଥିଲେ ଲକ୍ଷ୍ମୀ ଦେଇଙ୍କୁ। ଶିଳ୍ପୀ ଗୁରୁ ବିମ୍ବାଧର ବର୍ମା, ମାପ କରି ସବୁ କରି ସିଂହ ଉପରେ ମୋର ମୂର୍ତ୍ତି ଭାଲୁକୁଣି ତିଆରି କରିଥିଲେ। ଭାଲୁକୁଣି ବଡ଼ ମେଢ଼ରେ ମୋତେ ସେତେବେଳେ 10-12 ବର୍ଷ ହେଇଥିଲା। ଆମେ ସେଇଠି ଦଶହରା ମେଲା ଦଣ୍ଡରେ ସେଠି ପୂଜା ହେଲା ରଖିଲୁ, ଆଉ ଦଶହରା ପଡ଼ିଆରେ ଆଉ ଗୀତ ଦେଇଥିଲି, ଛାନ୍ଦ ଗୀତ ମାତ୍ରୀ ମୁଖୁ ଶୁଣି କୋପେ ବିଷ ପାଣି ପୁଷ୍ପକ ଜାନେ ବି ଯେ କଲା ଧନୁସର ଧରି ଆକାଶେ ରହିଣ ସୁବଳ ଗିରିକି ଚାହିଁଲା ଡୋଳେ ଦେଖିଲା ଦୁର୍ବଳ ରାମ ଶରୀର। ବର୍ମା ଦେଖିକିରି ପୁରସ୍କାର ଦେଲେ, ରୂପା ପଦକ ଗୋଟେ ଦେଇଥିଲେ, ସେତେବେଳେ ସମୟରେ 50 ଟଙ୍କା ଦେଇଥିଲେ। ଆମେ ପିଲାମାନେ ସବୁ କରିଥିଲେ, ଝିଅ ପିଲା ଭୋଜି କରି ଖାଇ। ପ୍ରତିମୂର୍ତ୍ତି ନିର୍ମାଣରେ ଅଧିକ ଦକ୍ଷତା ଅର୍ଜନ ପାଇଁ ସେ ଚାଲିଗଲେ କଲିକତା। ସେଠାରେ ଥିବା ସରକାରୀ କଳା ବିଦ୍ୟାଳୟର 2 ଓଡ଼ିଆ ଛାତ୍ର ଉପେନ୍ଦ୍ର ମହାରଥୀ ଓ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ସହଯୋଗରେ ସେଠାକାର କ୍ଲେ ମଡେଲିଂ ଶ୍ରେଣୀରେ କାର୍ଯ୍ୟରତ ଛାତ୍ରଛାତ୍ରୀମାନଙ୍କର ଓ ଭାରତୀୟ କଳା ବିଭାଗରେ ମୂର୍ତ୍ତିକଳା ନିର୍ମାଣ ଶୈଳୀ ଶିଖିବାରେ ଲାଗିଲେ ଓ ଭାରତୀୟ କଳା ବିଭାଗରେ ମଧ୍ୟ ବୁଲିଆସି ଧୌତ ଚିତ୍ର ବା ୱାସ୍ ପେଣ୍ଟିଂ ଆଙ୍କିବା ଶୈଳୀ ଶିଖିଲେ। ସେଠାରୁ ଫେରି କଟକରେ ସେ ମୂର୍ତ୍ତି ଅପେକ୍ଷା ଜଳରଙ୍ଗର ଧୌତ ଛବି ଆଙ୍କିବାରେ ମନୋନିବେଶ କଲେ। ବିଂଶ ଶତାବ୍ଦୀ ଆରମ୍ଭରୁ ହିଁ ଓଡ଼ିଶାରେ ନୂଆ କଳା ବା ଯାହାକୁ ରେନେସାନ୍ସ ଇଣ୍ଡିଆନ୍ ଆର୍ଟ ବୋଲି ଆମେ କହୁଛେ, ରେନେସାନ୍ସ ଇନ୍ ଇଣ୍ଡିଆନ୍ ଆର୍ଟ ଯେଉଁଟା ବେଙ୍ଗଲରେ ଆରମ୍ଭ ହୋଇଥିଲା, ତା'ର ପ୍ରଚଳନ ଓଡ଼ିଶାରେ ବିମ୍ବାଧର ବର୍ମାଙ୍କ ଠାରୁ ହିଁ ସୁରୁ ହେଲା। ସେତେବେଳେ ମଧୁସୂଦନ ଦାସଙ୍କ ଡାକରାରେ ଆନ୍ଦୋଳନ ପାଇଁ ସଜବାଜ ଚାଲିଥାଏ। ସ୍ୱାଧୀନତା ସଂଗ୍ରାମୀ ବ୍ରଜସୁନ୍ଦର ଦାସଙ୍କର ଅନୁରୋଧରେ ସେ ଉତ୍କଳ ଜନନୀର 5ଟି ପୋଷ୍ଟର ତିଆରି କରିଥିଲେ, ତାହା ତାଙ୍କୁ ଅନେକ ପ୍ରତିଷ୍ଠା ଆଣିଦେଇଥିଲା। 1933 ସେ ନିଜର ମାଙ୍କୁ ହରାଇଥିଲେ ଓ 5 ବର୍ଷ ପୂର୍ବରୁ ଭାଇଙ୍କୁ ମଧ୍ୟ ହରାଇଥିଲେ, ତେଣୁ ସେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। କିନ୍ତୁ ତାଙ୍କ ମନକୁ ସାନ୍ତ୍ୱନ ଦେବାକୁ ତାଙ୍କ ଛବି ଛଡ଼ା ଆଉ କେହି ନଥିଲେ, ତେଣୁ ସେ ଛବି ଆଙ୍କିବାରେ ମନୋନିବେଶ କଲେ। ଥରେ ଜଣେ ଆସିଥିଲେ, ତାଙ୍କ ସ୍ତ୍ରୀ ମରିଯାଇଥିଲା,
ସେ ତାକୁ କହିଲେ ମୁଁ କେମିତି ଫଟୋ ରଖିପାରିଲିନି ସେବେଳର କ'ଣ କରିବି। ସେ ସେଠୁ କହିଲେ ତାକୁ ତା ଶଳା ଯିଏ ହିସାବ ହେବ ତାକୁ ଆଣି ଡାକିକି ଆଣ, ମୁଁ ଟିକିଏ ତାକୁ ଦେଖିବି। ସେ ତାକୁ ଦେଖିଲେ, ଦେଖିଲା ପରେ ପନ୍ଦର ଦିନ ଖଣ୍ଡେ ସ୍ୱପ୍ନରେ ଭାବିକି ତାର ସ୍ତ୍ରୀର ଫଟୋ ଆଙ୍କିକି ଦେଲେ। ସେ ଖୁସି ହେଇକି ନେଇକି ଗଲା, କହିଲେ ଆକୁରେଟ୍ ମୋର ହେଇଛି। ତାଙ୍କ ଜୀବନର ଶ୍ରେଷ୍ଠ କଳାକୃତିଗୁଡ଼ିକ ପଲ୍ଲୀବଧୁ, ଅସୀମ ପଥର ଯାତ୍ରା, ଗୋଧୂଳି ରାଗିଣୀ, ଛିର୍ଣ୍ଣତାର, ନବବଧୂର ପ୍ରସାଧନ, କରି ଓ କମଳ, ମୋ ମା, ସନ୍ଧ୍ୟା, ଅର୍ଦ୍ଧ ଶତାବ୍ଦୀ ପରେ, ମୁମୂର୍ଷୁ ମହିଳା, ଲବଙ୍ଗଲତା ଦେବୀ, ମୋ ବାପା, ଚନ୍ଦନରତା ବାଳା, ପଲ୍ଲୀକବି ନନ୍ଦକିଶୋର ବଳ, ରେଖାଚିତ୍ର, ମୋନାଙ୍କ ପ୍ରତିକୃତି, ଗୋପିକା ଅନ୍ୟତମ। ତାଙ୍କର ଛବିଗୁଡ଼ିକରେ ସେ ଓଡ଼ିଶାର ପରିଚୟ ବା ଓଡ଼ିଆ ଅସ୍ମିତାକୁ ଉପସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ସେ ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଅନେକ କବିତାର ବର୍ଣ୍ଣନାକୁ ଚିତ୍ରରୂପ ଦେଇ ଛବିମାନ ସୃଷ୍ଟି କରିଛନ୍ତି। ତାଙ୍କ ଛବିରେ ଓଡ଼ିଆ ଘରର ବେଶ, ପୋଷାକ, ପରିପାଟୀ, ଗହଣା, ପ୍ରସାଧନ, ଗ୍ରାମ୍ୟ ସରଳ ଜୀବନ ଆଦି ଦୃଷ୍ଟିଗୋଚର ହୋଇଥାଏ। ତାଙ୍କ ଚିତ୍ରରେ ଉତ୍କଳୀୟପଣ, ଯେଉଁ ଓଡ଼ିଶାର ଘରେ ଘରେ ଯେଉଁ ଚଳଣି, ଯେଉଁ ସଂସ୍କୃତି ଏବଂ ପରମ୍ପରା, ତାକୁ ନେଇ ତାଙ୍କର କମ୍ପୋଜିସନ୍ ଏବଂ ଚିତ୍ରରେ ଯେଉଁ ବର୍ଣ୍ଣବିନ୍ୟାସ, ତାହା ଅତି ଉଚ୍ଚକୋଟୀର। ଓଡ଼ିଶାରେ ଶିଳ୍ପୀ ଗୁରୁ କହିଲେ ବିମ୍ବାଧର ବର୍ମାଙ୍କୁ ହିଁ ବୁଝାଏ। କୌଣସି ଶିକ୍ଷାନୁଷ୍ଠାନରୁ ସେ କୌଣସି ପ୍ରକାର କଳା ଶିକ୍ଷା ଗ୍ରହଣ କରିନଥିଲେ, ମାତ୍ର ନିଜର କୃତିତ୍ୱ ବଳରେ ସେ ବହୁ ଚିତ୍ର, ମୂର୍ତ୍ତି ଏପରି ଭାବରେ କରିଛନ୍ତି ଯେଉଁଟାକି ପରବର୍ତ୍ତୀ କାଳରେ ଶିଳ୍ପୀମାନଙ୍କ ପାଇଁ ଆଦର୍ଶ। ଶେଷରେ 1953 ମସିହା ଡିସେମ୍ବର 23 ତାରିଖରେ ପ୍ରଜ୍ଞାପୁରୁଷ ବିମ୍ବାଧର ବର୍ମା ଇହଲୀଳା ତ୍ୟାଗ କରିଥିଲେ। ଅବିସ୍ମରଣୀୟ ପ୍ରତିଭାଙ୍କୁ ଆଜିର ତିଥିରେ ଓଡ଼ିଶା ଲଳିତ କଳା ଏକାଡେମୀ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନମସ୍କାର। ଓଡ଼ିଶାର ବିଶିଷ୍ଟ ଚିତ୍ରଶିଳ୍ପୀ ସ୍ୱର୍ଗତ ବିମ୍ବାଧର ବର୍ମାଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ମୁଁ ଓଡ଼ିଶା ଲଳିତ କଳା ଏକାଡେମୀର ପରିବାର ତରଫରୁ ଶ୍ରଦ୍ଧା ଏବଂ ସୁମନ ଅର୍ପଣ କରୁଛି। ସେ ଜଣେ ଓଡ଼ିଶାର ପରିଚିତ, ସୁପରିଚିତ ଚିତ୍ରଶିଳ୍ପୀ ଥିଲେ। ତାଙ୍କ ଚିତ୍ରକଳା ଓଡ଼ିଶା ଏବଂ ଓଡ଼ିଶା ବାହାରେ ବହୁତ ପ୍ରଦର୍ଶିତ ହୋଇଛି। ସ୍ୱର୍ଗତ ଚିତ୍ରଶିଳ୍ପୀ ବିମ୍ବାଧର ବର୍ମା ଓଡ଼ିଶା ଚିତ୍ର ଆକାଶରେ ଜଣେ ଉଜ୍ଜଳ ନକ୍ଷତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବବାଦୀ ଚିତ୍ରଶିଳ୍ପୀ ହିସାବରେ ଓଡ଼ିଶାରେ ସେ ଜଣେ ଆଗଧାଡ଼ିର ଚିତ୍ରଶିଳ୍ପୀ। ଆଜି ତାଙ୍କର ପୁଣ୍ୟ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନମସ୍କାର।